ଦର୍ଶନ ବହୁତ ବଢ଼ିଆ, ଏତେ ଶାନ୍ତି ଯେ ଆପଣ ମାନେ ଇମାଜିନ୍ କରିପାରିବେନି। ଝୁଲା ପୋଲରେ ଆମେ ଆସୁଥିଲୁ ଆଜ୍ଞା, ଝୁଲି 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 ଆସୁଥିଲୁ ଆଜ୍ଞା। ଝୁଲା ପୋଲରେ ଆସିକି ଏବେ କଂକ୍ରିଟ୍ ପୋଲ ହେଇଯାଇଛି, ନୂଆ ପୋଲ ହେଇଯାଇଛି, ନୂଆ ପୋଲରେ ଆମେ ଆସୁଛୁ। ଟିକେ ଖାଲି ଏଇଠି ଅଦଡ଼ କଡ଼ଡ଼ ହେଇଛି ରାସ୍ତାଟା, ନହେଲେ ଆଉ ସବୁ କିଛି ଅସୁବିଧା ନାହିଁ। ଶେଷ ସୋମବାରରେ ପୁରା ସ୍ୱତନ୍ତ୍ର ବେଶ ପୁରା ଆମେ ଦର୍ଶନ କରିକି ଆଜ୍ଞା ଯାଉଛୁ। ସବୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ମନ ବାଛା ପୂର୍ଣ୍ଣ। ଆମେ ଗଲୁଣି ଆଜ୍ଞା, କପିଳାସ ଗଲୁଣି ମୁଁ ଆଜ୍ଞା, ଛବିଶ ବର୍ଷ ହେଲାଣି କପିଳାସ ଯାଇଛି, ହେଲା କି। ଏଠିକି ଆଜ୍ଞା 5-7 ବର୍ଷ ହେଲା ଆସିଲିଣି। ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଏ ଧବଳେଶ୍ୱର ବାବା, ଏ ଧବଳେଶ୍ୱରଙ୍କ ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କର ସମସ୍ତଙ୍କର ମହିମା ପୂରଣ କରନ୍ତୁ ହେ ପ୍ରଭୁ। ଶହେ ଶହେରେ ବିଶ୍ୱାସ ଆଜ୍ଞା ଧବଳେଶ୍ୱରଙ୍କୁ, କାରଣ ଅନୁଭୂତି ମାନେ ଆଜ୍ଞା ଅଛି। ଏଠି ମୁଁ ଆସିଛି ଆଜ୍ଞା, ଏଠି ଭୋଗ କରିଛି, ଭୋଗ ପାଇନି, କିନ୍ତୁ ଲାଷ୍ଟକୁ ଏଇ ଠାକୁରଙ୍କ ଇଚ୍ଛାରେ ଯାଇକିନା ଭୋଗ ଆସିକିନା ମୋ ହାତରେ ଆଜ୍ଞା ପହଞ୍ଚୁଛି। କାର୍ତ୍ତିକ ମାସରେ ଆଜ୍ଞା ଆମେ ବଡ଼ ଓଷା କରୁ ଆଜ୍ଞା, ବଡ଼ ଓଷାରେ ଏଇ ଭୋଗ ପାଇଥବୁ ଆଜ୍ଞା। ଏତେ ମହିମା ଧବଳେଶ୍ୱରଙ୍କର ଆମେ ଇମାଜିନ୍ କରିପାରିବୁନି ଆଜ୍ଞା, ହେଲା କି। ଜୟ ଧବଳେଶ୍ୱର ବାବା କି, ଜୟ ଧବଳେଶ୍ୱର ବାବା କି, ଜୟ ଧବଳେଶ୍ୱର ବାବା କି। ଏଇଟା ତ ବହୁତ, ଏଇଟାକୁ ହେଉଛି ଶିବଙ୍କର ଆଉ ବିଷ୍ଣୁଙ୍କର ଦୁଇ ଜଣଙ୍କର ଆମେ କୃପା ଲାଭ କରୁ, ସେଥିପାଇଁ ଏହାକୁ କୁହାଯାଏ ପୁରୁଷୋତ୍ତମ ମାସ। ପୁରୁଷୋତ୍ତମ ମାସର ତାତ୍ପର୍ଯ୍ୟ ବି କିଛି କମ୍ ନୁହେଁ। ଆଉ ଧବଳେଶ୍ୱରଙ୍କର ଯେଉଁ ଆମର ଅଛି ଯେଉଁ ଭେଷ, ବର୍ତ୍ତମାନ ଆମେ ରାତି 2ଟାରୁ ଠାକୁରଙ୍କର ନୀତିକାନ୍ତି ସବୁ ସମାପନ କରିଲା ପରେ ଠାକୁରଙ୍କର ଆଜି ଗୋଟେ ସ୍ୱତନ୍ତ୍ର ଭେଷ ହୋଇଛନ୍ତି। ଆଉ ଧବଳେଶ୍ୱରଙ୍କୁ ଆମେ କାହିଁକି ପୂଜା କରିବା ବା ଶିବଙ୍କୁ ଆମର କ'ଣ ତାତ୍ପର୍ଯ୍ୟ? ଭଗବାନ ହେଉଛନ୍ତି ପଞ୍ଚତତ୍ତ୍ୱର ଅଧିକାରୀ ବା ପଞ୍ଚତତ୍ତ୍ୱର ସ୍ୱାମୀ। ଆମ ଶରୀର ଯେପରି ପଞ୍ଚଭୂତରେ ଯେମିତି ଲୀନ ହୁଏ, ସେମିତି ପଞ୍ଚଭୂତ ଭଗବାନଙ୍କଠୁ ସୃଷ୍ଟି ହୋଇଛି ଧବଳେଶ୍ୱରଙ୍କଠୁ। ସେଥିପାଇଁ ଆମର କୁହାଯାଇଛି ବ୍ରହ୍ମାକୃତ ୟୁଗ ଦେବା ତ୍ରେତୟା ଭଗବାନ ରବି ଦ୍ୱାପର ଦେବତଂ ବିଷ୍ଣୁ କଲୌ ଦେବ ମହେଶ୍ୱର। କ'ଣ କଳିଯୁଗର ଭଗବାନ ହେଲେ ମହେଶ୍ୱର, ମହାଈଶ୍ୱର। କେବଳ ମହାଶବ୍ଦଟି କେବଳ ଭଗବାନ ଶିବଙ୍କ ପାଖରେ ଉଦ୍ଦିଷ୍ଟ, କାରଣ ମହେଶ ଈଶ୍ୱର ମଧ୍ୟରେ ମହାନ, ଆଉ ମହାଦେବ ଦେବ ମଧ୍ୟରେ ମହାଦେବ, କାଳ ମଧ୍ୟରେ ମହାକାଳ, ମାନେ କାଳରୁ ଯିଏ କାଳ ସେ ହେଉଛନ୍ତି ମହାକାଳ। ସେଥିପାଇଁ ଆମର ବ୍ରହ୍ମାକୃତି ମାନେ ସତ୍ୟଯୁଗରେ ବ୍ରହ୍ମାଙ୍କୁ ପୂଜା କରାଯାଇଛି। ତ୍ରେତୟା ଭଗବାନ ରବି, ତ୍ରେତୟା ଯୁଗରେ ଭଗବାନ ରବି ବା ସୂର୍ଯ୍ୟଙ୍କୁ ଇଏ କରାହେଇଛି, ଆବାହନ କରାଯାଇଛି। ଦ୍ୱାପର ଦେବତମ ବିଷ୍ଣୁ, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଇଛି। ଆଉ କଲୌ ଦେବ ମହେଶ୍ୱର, କଳି ଯୁଗର ଈଶ୍ୱର ହେଲେ ମହେଶ୍ୱର, ତାଙ୍କର ଛଡ଼ା ଆଉ କେହି ମୁକ୍ତି ଦେଇପାରିବେନି, ତାଙ୍କ ଛଡ଼ା କେହି ମୁଖ୍ୟ ଦେଇପାରିବେନି, ସେଥିପାଇଁ ସିଏ ମୁଖ୍ୟ ପ୍ରଦାନକାରୀ ମଧ୍ୟ। ଭଗବାନଙ୍କର ଅପାର କରୁଣା, ଆଉ ଇଏ ହେଉଛନ୍ତି ଅକର୍ମା କର୍ମଦାୟକ, ଯାହାର କର୍ମରେ କିଛି ନଥିବ ସିଏ ତାକୁ ପ୍ରଦାନ କରନ୍ତି, ନିସନ୍ତାନକୁ ସନ୍ତାନ ପ୍ରଦାନ କରନ୍ତି, ଏବଂ ସକଳ ମନବାଞ୍ଛା ଭଗବାନ ଧବଳେଶ୍ୱର ପୂର୍ଣ୍ଣ କରନ୍ତି। ସେଥିପାଇଁ ମୋ ଗୁରୁଙ୍କର ପଦେଇ କରୁଛି, ବାରାଣସ୍ୟଂ ଶ୍ରୀ ବିଶ୍ୱନାଥ ସାଧନମ୍ ମହାକାଲୌଜନ୍ୟଂ ମଲ୍ଲିକାର୍ଜୁନ ଶ୍ରୀ ଶୈଳେ ବସତି ସୌରାଷ୍ଟ୍ର ସୋମନାଥ ସର୍ବତ୍ରୈବ ବ୍ୟାପି ଶ୍ରୀ ଶିବ ମହିମା ଅତ୍ରେବାନୁଭୂୟତେ ଯସ୍ୟ କୃପା ବଳେ କୃଷ୍ଣ ସ୍ତୁଧବଳଂ କୁର୍ବନ୍ତୁ ନୋ ମଙ୍ଗଳଂ କୁର୍ବନ୍ତୁ ମେ ମଙ୍ଗଳଂ କୁର୍ବନ୍ତୁ ତେ ମଙ୍ଗଳଂ ଯସ୍ୟ କୃପା ବଳେ କୃଷ୍ଣ ସ୍ତୁଧବଳଂ, ମାନେ ଯାହା କୃପାରୁ ଯିଏକି କଳାକୁ ଯିଏ ଧଳା କରିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ସେ ହିଁ ପ୍ରଭୁ ଧବଳେଶ୍ୱର ମହିମାମୟ, ତାଙ୍କର ମହିମା ସବୁଆଡ଼େ ପରିବ୍ୟାପ୍ତ, ଏବଂ ସେ ସେଥିପାଇଁ ଭଗବାନଙ୍କ ପାଖରେ ଚୋରକୁ ବଞ୍ଚାଇ ଦେବା ଠାକୁର ଇଏ। ହଁ, ନିଶ୍ଚିତ ଭାବରେ ଚୋରର ସେଇଭଳି ଭକ୍ତି ଥିଲା, ସେଇଭଳି ତା'ର ଧ୍ୟାନ ଥିଲା, ଏବଂ ସେଇଭଳି ତା'ର ହୃଦୟରୁ ସେ ଡାକିଥିଲା, ତେଣୁ ଚୋରକୁ ସେ ବି ବଞ୍ଚାଇଛନ୍ତି। ଚୋରର ଭଗବାନ ସାଧୁର ବି ଭଗବାନ, ତେଣୁ ଭଗବାନ ହେଉଛନ୍ତି ସମସ୍ତଙ୍କର ଅପେକ୍ଷା ବର୍ଷେ ନିଶ୍ଚିତ। ସେଥିପାଇଁ ତ ସମସ୍ତଙ୍କର ମନରେ ସେଇଭଳି ବ୍ୟାକୁଳତା ରହିଯାଇଛି ବା ଉତ୍କଣ୍ଠା ରହିଯାଇଛି। ଆଉ ଭଗବାନ ଶିବ ହେଉଛନ୍ତି ପଞ୍ଚତତ୍ତ୍ୱର ସ୍ୱାମୀ, ଆମର ଶରୀର ଯେପରି ପଞ୍ଚଭୂତରେ ଯେମିତି ଲୀନ ହେଉଛି, ପଞ୍ଚତତ୍ତ୍ୱର ସ୍ୱାମୀ ଆପଣଙ୍କର ନ ମ ଶିବାୟ 5 ଅକ୍ଷର, ନ ଅକ୍ଷର ପୃଥିବୀ ତତ୍ତ୍ୱକୁ ବୁଝାଉଛି, ମ ଅକ୍ଷର ଜଳତତ୍ତ୍ୱ, ସି ଅକ୍ଷର ବହ୍ନି ବା ଅଗ୍ନିତତ୍ତ୍ୱ, ବ ବା ବାୟୁତତ୍ତ୍ୱ, ଆଉ ଆକାଶ ଶେଷରେ ହେଲା ଆକାଶ। ଏଇ ଯେଉଁ ପଞ୍ଚଭୂତର ଆମର ତିଆରି ହେଇଛି ଭଗବାନ, କେବଳ ତାଙ୍କରିଠୁ ସୃଷ୍ଟି ହେଇଛି।